ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ଆପଣ ବିଲକୁଲ ଫ୍ରି, ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ, ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରି ଦେଖିବେ ନାହିଁ, ଯେଉଁଦ୍ୱାରା କି ଆପଣ ବହୁତ ଗୁଡ଼ିଏ ଟିପ୍ସ ମିସ୍ କରି ଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ମୁଖ୍ୟ ଦ୍ୱାର ପାଖରେ ଆପଣ କ'ଣ ଜିନିଷ ଯଦି ଆପଣ ରଖୁଛନ୍ତି, ଭୁଲରେ ବି ଏଇ ଜିନିଷ ରଖନ୍ତୁ ନାହିଁ, ନହେଲେ ଆପଣ ଜୀବନ ସାରା ଭିକାରୀ ରହିବେ, ଦରିଦ୍ର ହିଁ ରହିବେ, ଯେଉଁଦ୍ୱାରା କି କେବେ ବି ଆପଣଙ୍କ ଘରେ ଧନ ରହିବ ନାହିଁ। ଶାସ୍ତ୍ର ଅନୁସାରେ କୁହାଯାଇଛି କି ଦେବାଦେବୀଙ୍କର କୃପା ଯଦି ଆପଣ ଚାହାନ୍ତି ତେବେ ଘରର ମୁଖ୍ୟ ଦରଜା ପ୍ରତି ଟିକେ ଆପଣ ଧ୍ୟାନ ଦେବା ଉଚିତ, ଏବଂ ଘରର ମୁଖ୍ୟ ଦ୍ୱାର ଦେଇ ଘର ଭିତରକୁ ସକାରାତ୍ମକ ଉର୍ଜା ବା ଦେବାଦେବୀଙ୍କର କୃପା ପ୍ରବେଶ କରିଥାଏ। ବାସ୍ତୁଶାସ୍ତ୍ର କୁହାହେଇଛି ଯଦି ଘରର ମୁଖ୍ୟ ଦ୍ୱାର ପାଖରେ ଯଦି କୌଣସି ଜିନିଷ ଆପଣ ରଖୁଛନ୍ତି, ଏହା ବାସ୍ତୁ ସମ୍ବନ୍ଧିତ ସମସ୍ୟା ଦେଖାଦେବା ସହ ଆର୍ଥିକ ହାନି ହୋଇଥାଏ। ବହୁତ ଜଣ ଲୋକ ଆପଣ ଘର କରିଛନ୍ତି କିନ୍ତୁ ମୁଖ୍ୟ ଦ୍ୱାରରେ ଏଭଳି ଜିନିଷ ଭୁଲ କରିଥାନ୍ତି କିମ୍ବା ଏମିତି ଜିନିଷ ରଖିଥାନ୍ତି ମୁଖ୍ୟ ଦ୍ୱାର ସାମ୍ନାରେ, ଯେଉଁଦ୍ୱାରା କି ଆପଣଙ୍କୁ ବହୁତ ଅସୁବିଧାରେ ପକାଏ, ଏବଂ ତା ସହିତ ଧନ ହାନି ହେବା ସହିତ ଘର ସବୁବେଳେ ଦାରିଦ୍ର୍ୟ ଲାଗି ରହୁଏ ଏବଂ ଧନର ଅଭାବ ଦେଖାଯାଏ। ତେବେ ଆଜି କହିବା ପାଇଁ ଚାହୁଁଛି କି ଆପଣମାନଙ୍କୁ କି କେତେ ଗୁଡ଼ା ଟିପ୍ସ କହୁଛି, ସେ ଟିପ୍ସ କରନ୍ତୁ, ଯଦି ବା ଭୁଲ ଅଛି ତାକୁ ଠିକ୍ କରନ୍ତୁ। ମନେ ରଖନ୍ତୁ ଆପଣଙ୍କ ଘର ସାମ୍ନାରେ କେବେ ବି କଣ୍ଟା ଗଛ ଜାତୀୟ ଗଛ ରହିବା କଥା ନୁହଁ। ଭୁଲରେ ବି ମନେ ରଖନ୍ତୁ ଆପଣଙ୍କ ଘର ସାମ୍ନାରେ କେବେ ବି କଣ୍ଟା ଜାତୀୟ ଗଛ ରଖିବେ ନାହିଁ। ଯଦି ରଖିବେ ଏହାଦ୍ୱାରା ଘରରେ ସକାରାତ୍ମକ ଉର୍ଜା ନଷ୍ଟ ହୁଏ ଏବଂ ନକାରାତ୍ମକ ଉର୍ଜା ଭରି ରୁହେ, ଏବଂ ଯାହା ଘରେ ଏଇଭଳିଆ କଣ୍ଟା ଜାତୀୟ ଘର ଥାଏ ସେ ଘରେ ସବୁବେଳେ ଅଶାନ୍ତି ଲାଗି ରୁହେ, କଳି ଝଗଡ଼ା ରୁହେ, ଏବଂ ତା ସହିତ ରୋଗ ଆପଣଙ୍କୁ ଗ୍ରାସ କରେ। ତ ଚେଷ୍ଟା କରିବେ ଯଦି କଣ୍ଟା ଜାତୀୟ ଗଛ ଯେକୌଣସି ବି ଗଛ ହେଇଥାଉ କେବେ ବି ରଖିବେ ନାହିଁ। ଏବଂ ସେକେଣ୍ଡ ଜିନିଷ କହିବା ପାଇଁ ଚାହୁଁଛି, ଘରରେ ଭଙ୍ଗା ପଲଙ୍କ, ଭଙ୍ଗା ଚେୟାର, ଭଙ୍ଗା ଟେବୁଲ, ଭଙ୍ଗା ଗଡ଼୍ରେଜ, ଏଇ ଜିନିଷ ଜାତୀୟ ଜିନିଷ, ଭଙ୍ଗା ଜାତୀୟ ଯେତେ ଜିନିଷ ଆପଣଙ୍କ ଘରୁ ଆଗେ ବାହାର କାଢ଼ନ୍ତୁ, ଯେଉଁଦ୍ୱାରା କି ସବୁବେଳେ ଖରାପ ଏନର୍ଜି ଆପଣଙ୍କ ଘରେ ରହିବ, ଘରେ ଅଶାନ୍ତି ଦେଖାଦେବ, ଧନ ଅଭାବ ଦେଖାହେବ, ତା ସହିତ ସବୁବେଳେ ସ୍ୱାମୀ ସ୍ତ୍ରୀ ଆପଣ କଳି ଝଗଡ଼ା ଲାଗିବେ, ସେ ଘରେ ସବୁବେଳେ ଦୁଃଖ ରହିବ, କେବେ ବି ସୁଖ ରହିବ ନାହିଁ। ତ ଚେଷ୍ଟା କରିବେ ଘରରେ କେବେ ବି ଭଙ୍ଗା ଜାତୀୟ ଜିନିଷ, ଯେକୌଣସି ବି ଜିନିଷ ଭାଙ୍ଗିଥିବ ତାକୁ ଠିକ୍ କରନ୍ତୁ, ଏବଂ ଯଦି ବା ସେ ଜିନିଷ ଭାଙ୍ଗିକି ଖରାପ ହୋଇଛି କିମ୍ବା ସେ ଜିନିଷ ଆଉ ୟୁଜ୍ କରିବାର ନାହିଁ, ତାହେଲେ ସେଟାକୁ ଘରୁ ବାହାର କରିକି ଫିଙ୍ଗି ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଭଲ ଜାଗାରେ ନହେଲେ ଖରାପ ଏନର୍ଜିଟି ଦେବ, ଯେଉଁଦ୍ୱାରା କି ଘର ଆପଣଙ୍କୁ ସବୁବେଳେ କଳି ଝଗଡ଼ା ଅଶାନ୍ତି ଲାଗି ରହିବ। ଭଙ୍ଗା ବାସନ ମନେ ରଖନ୍ତୁ ଆପଣଙ୍କ ଘରେ କେବେ ବି ଭଙ୍ଗା ଜାତୀୟ ବାସନ କେବେ ବି ରଖିବେନି, ଭଙ୍ଗା ଫଟା ଏ ଜିନିଷ କେବେ ବି ଭୁଲରେ ରଖିବେନି। ଯଦି ରଖିଛନ୍ତି ଆଜିଠୁ କିଚେନ୍ର ବାହାର କରନ୍ତୁ, ନହେଲେ ଆପଣ ଜୀବନ ସାରା ଦରିଦ୍ର ରହିବେ, ମାତା ଲକ୍ଷ୍ମୀଙ୍କର କୃପା କେବେ ବି ଲାଭ ମିଳିବ ନାହିଁ, ତା ସହିତ ଘରେ ସବୁବେଳେ ଧନର ଅଭାବ ହେବ, ସବୁବେଳେ ଆପଣ ସ୍ୱାମୀଙ୍କୁ ଧନ ସବୁବେଳେ ଅକୁଳାଙ୍ଗ ହେବ, ଯେତେ ଧନ ଆପଣ ଇନକମ୍ କଲେ କ'ଣ ହେବ, ଖର୍ଚ୍ଚ ହୋଇଯିବ, ଏବଂ ସବୁବେଳେ ଘର ଅଶାନ୍ତି ଦେଖାଯିବ। ଏବଂ ଭଙ୍ଗା ବାସନ ଯଦି ରଖିବେ ତାହେଲେ ଏହାଦ୍ୱାରା ଶନିଦେବ କ୍ରୋଧିତ ହୁଅନ୍ତି, ତା ସହିତ ଭୁଲରେ ବି କେବେ ବି ଭଙ୍ଗା ବାସନ ନିଜ ଘରର ମୁଖ୍ୟ ଦ୍ୱାର ରଖିବେ ନାହିଁ। ଯଦି ରଖିବେ ଏହାଦ୍ୱାରା ଆପଣଙ୍କୁ ଶନିଙ୍କର କୃପା ଜାଗାରେ ଆପଣଙ୍କୁ କ୍ରୋଧ, ତାଙ୍କର କ୍ରୋଧ ଆପଣଙ୍କୁ ମିଳିବ। ଏବଂ ମୁଖ୍ୟ ଦ୍ୱାର ସାମ୍ନାରେ ମନେ ରଖନ୍ତୁ ଯେଉଁ ଜିନିଷ ରଖିବେ ଭଲ ଜିନିଷ ରଖିବେ, ଏବଂ ମୁଖ୍ୟ ଦ୍ୱାର ମନେ ରଖନ୍ତୁ ଯେଉଁ ଯଦି ପାରିବେ ମୁଖ୍ୟ ଦ୍ୱାରକୁ ଟିକେ କଲର୍ ଭଲ ଦିଅନ୍ତୁ, ଭଲ ସଜାନ୍ତୁ, ଏବଂ ମୁଖ୍ୟ ଦ୍ୱାରର କଲର୍ ସବୁବେଳେ ଧଳା କିମ୍ବା ହଳଦିଆ କଲର୍ ହୋଇଥିବା ଦରକାର, ଲାଇଟ୍ କଲର୍ ହୋଇଥିବା ଦରକାର। ଏ ଜିନିଷ ଯଦି ଆପଣ ମାନିବେ ତାହେଲେ ମୁଖ୍ୟ ଦ୍ୱାରରେ ଆପଣ ସବୁବେଳେ ପଜିଟିଭ୍ ରହିବ, ଏବଂ ଘରେ ଭୁଲରେ ବି ଭଙ୍ଗା ଜାତୀୟ ଜିନିଷ ବି ମଧ୍ୟ ମୁଖ୍ୟ ଦ୍ୱାର ପାଖରେ ରଖିବେନି, ଯେଉଁଦ୍ୱାରା କି ଆପଣଙ୍କ ଘରେ ସବୁବେଳେ ଅଶାନ୍ତି ଦେଖାଯିବ। ଏବଂ ମୁଖ୍ୟ ଦ୍ୱାର ସାମ୍ନାରେ ଆପଣ ମନେ ରଖନ୍ତୁ ଦୁଇ ସାଇଡ଼୍ରେ ଆପଣ ସ୍ୱସ୍ତିକ ଚିହ୍ନ ଲଗାଇବେ, ଉପରେ ମୁଖ୍ୟ ଦ୍ୱାର ଉପରେ ଯଦି ପାରିବେ ଓଂ ଚିତ୍ର କାଟିପାରିବେ, କିମ୍ବା ପଞ୍ଚମୁଖୀ ହନୁମାନ ଛିଡ଼ା ହୋଇଥିବା ଫଟୋ ଲଗାଇ ପାରିବେ, ତା ସହିତ ଯଦି ପାରିବେ ଘୋଡ଼ାର ନାଲ
ୟୁ ଆକାର ଲଗେଇବେ, ଯେଉଁଦ୍ୱାରା କି ଆପଣଙ୍କ ଘରରେ ସବୁବେଳେ ଶନିଙ୍କର କୃପା ଲାଗି ରହିବ। ତା ସହିତ ଘର କେବେ ବି କଳି ଝଗଡ଼ା ହେବ ନାହିଁ। ଏବଂ ଘୋଡ଼ାର ନାଲ ମନେ ରଖନ୍ତୁ, ଅରିଜିନାଲ ଲଗେଇବେ, ନହେଲେ ମାର୍କେଟରେ ବହୁତ ଡୁପ୍ଲିକେଟ୍ ମିଳୁଛି ଯେଉଁଟାକି ଭଲ ଜାଗାରେ ନହେଲେ ଖରାପ ହେବ। ତ ଯେତେବେଳେ ବି ନେବେ ବୁଝି ବିଚାରି କରିବେ ଏବଂ ଭଲ ଜିନିଷ ଲଗାଇବା ପାଇଁ ଚେଷ୍ଟା କରିବେ। ଘୋଡ଼ାର ନାଲ ଯେଉଁ ଘରେ ଲାଗିଥାଏ ସେ ଘର କଳି ଝଗଡ଼ା କେବେ ବି ହୁଏନି। ସବୁବେଳେ ଧନ ଯେଉଁ ପଟେ ହେଲେ ଆପଣଙ୍କ କତି ଧନ ଆସିବାର ବାଟ ଫିଟିବ। ଏବଂ ତା ସହିତ ଘରରେ ମୁଖ୍ୟ ଯେଉଁମାନେ ରହନ୍ତି କିମ୍ବା ବଡ଼ ଲୋକ ଯେଉଁମାନେ ରହନ୍ତି, ବଡ଼ ମୁଖ୍ୟ ଲୋକ, ସେମାନଙ୍କ ଦେହ ସବୁବେଳେ ଭଲ ରୁହେ ଏବଂ ଘରରେ ସବୁବେଳେ ଖୁସିର ମାହୋଲ ରୁହେ ଏବଂ ସମସ୍ତେ ମିଳିମିଶି ରହନ୍ତି। ତ ଚେଷ୍ଟା କରିବେ ଏସବୁ ଜିନିଷ ଟିପ୍ସ ମାନି ଚଳିବା ପାଇଁ, ଦେଖିବେ ନିଶ୍ଚିତ ଆପଣଙ୍କ ଘରେ ସୁଖ ଶାନ୍ତି ଲାଗି ରହିବ। ଏବଂ ଯଦି ଆପଣ ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପରେ ସାଇଟ୍ରେ ବେଲ୍ ଆଇକନ୍ ଦବାନ୍ତୁ, ଭିଡ଼ିଓକୁ ଲାଇକ୍ ନିଶ୍ଚୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।